ଆରେ ଶୁଣ, ଗୋଟେ ବଢିଆ ଜୋକଟେ ମନେ ପଡିଲା, ଶୁଣିବ କି? ହାରା କି ଜୋକ ଆ କହୁନୁ କିରା, କହ। ଶୁଣ ଶୁଣ, ଗୋଟେ ସୁଇମିଂ ପୁଲରେ ହାତୀଟି ଗାଧଉଥିଲା। ଏତିକି ବେଳେ ଗୋଟେ ମୂଷା ଧାଇଁ ଧାଇଁ ଆସିଲା ଆଉ ତାକୁ କହିଲା। ବୋଲେ ମୂଷା କିଅଣ କହିଲା ବା? ଶୁଣ କହୁଛି। ମୂଷା କହିଲା, ହାତୀ ଭାଇ, ହାତୀ ଭାଇ, ପାଣିରୁ ଟିକେ ବାହାରକୁ ଆସିଲୁ। ହାତୀ ପଚାରିଲା, କ'ଣ ପାଇଁ କହ? ମୂଷା କହିଲା, ମୋ ଚଡ଼ି ପ୍ୟାଣ୍ଟଟା ହଜି ଯାଇଛି ତ, ମୁଁ ଦେଖିବାକୁ ଚାହୁଁଛି, କାଳେ ତୁ ସେଇଟା ପିନ୍ଧି ପକେଇଥିବୁ। ବୋଲେ ପୁରା କେରକେରା ଜୋକଟା ଥିଲା ବା। ହାରା କେରେ କେରେ ନା ଛେରେ ଛେରା, ଏଇଟା ବହୁତ ପୁରୁଣା ଜୋକଟା ମ, କିଛି ନୂଆ ଜୋକଟେ କହ। ଏବେ ଗୋଟେ ବ୍ରେକିଂ ନ୍ୟୁଜ୍ ଆସିଛି, ସଲମାନ ଖାଁଙ୍କର ଆସନ୍ତା ସପ୍ତାହରେ ବାହାଘର ହବ। ହାରା ସଲମାନ ସତରେ ବାହା ହବ ନା କିରା ଯେ? ଆରେ ଏଇଟା ନୂଆ ଜୋକ୍ ଥିଲା ପରା। ହାରା ଜୋକ ନା ଚୋପା। ଆରେ ଆଉ କିଛି ବର୍ଷ ପରେ ଆମେ ତିନିଟା ବି ସଲମାନ ଖାଁ ହେଇଯିବା ମ। ବୋଲେ ରାଇଟ୍ ବା, ଆମକୁ ବି କେହି ଝିଅ ମିଳିବନି, ଆଜୀବନ ସିଙ୍ଗିଲ ହେଇକି ରହିବା। ହଁ ନା ଆଉ କିଛି, ମୁଁ ଏବେ ଚାହିଁବି ତ ଝିଅମାନେ ମୋ ପଛରେ ଲାଇନ୍ ଲଗେଇବେ। ହାରା କାହିଁକି ସେ ପବନ କଥା କହୁଛୁ ମ, ଏମିତି ହେଇଥିଲେ ଆମେ ଆଉ ଏ ବୟସରେ ସିଙ୍ଗିଲ ନଥାନ୍ତେ ମ। ବୋଲେ ରାଇଟ୍ ବା, ଆଉ ଛୁଞ୍ଚି ଏକଦମ ରାଇଟ୍ କଥାଟା କହିବାର। ହାରା ଆମେ ଯେତେବେଳେ ସାନ ଥିଲୁ, ବଡ ପିଲାମାନେ ମାଣ୍ଡୁ ନେଇକି ବୁଲିବାର ଦେଖୁଥିଲେ। ଆମେ ଏବେ ବଡ ହେଲେଣି, ହେଲେ ସାନ ପିଲାମାନେ ମାଣ୍ଡୁ ନେଇକି ବୁଲୁଛନ୍ତି ମ। ବୋଲେ ଏସବୁ ଦେଖି ଛାତିଟା ଫାଟି ଯାଉଛି ବା। ଆରେ ଦୁଃଖ କରନି, अपना ଟାଇମ୍ आएगा। ହାରା ଆଉ କେବେ ଆସିବ ଯେ, ଲାଗୁଛି ଆମ ଟାଇମ୍ ଆସିକି ଚାଲିଗଲାଣି ମ। ଆରେ ଟେନସନ୍ ନିଅନି, ଭଗବାନ ସମସ୍ତଙ୍କ ପାଇଁ କାହାକୁ ନା କାହାକୁ ପଠେଇଛନ୍ତି, ସମୟ ଆସିଲେ ଆପେ ମିଳିଯିବ। ବୋଇଲେ ନାଇଁ ବା, ମୋତେ କାହିଁ ଲାଗୁଛି ଆମ ମାଣ୍ଡୁମାନଙ୍କୁ ଭଗବାନ ତଳକୁ ପଠେଇବାକୁ ଭୁଲି ଯାଇଛନ୍ତି ବୋଧେ। ସୁରେଶ ଭାଇ, ସୁରେଶ ଭାଇ, ଆପଣ ଏପଟେ କ'ଣ କାମରେ ଆସିଥିଲେ ନା କ'ଣ? ଆରେ ମୁଁ ତମ ମାନଙ୍କ ପାଖକୁ ଆସିଥିଲି, ଆଉ ଯାହା ହଉ ଗୋଟେ ଜାଗାରେ ଦେଖା ହେଇଗଲା ଆଉ। ଭାଇନା, ଆଉ ବୋଇଲେ ଏଇଟା ପୁରା ଆମ ଖଟି ଟାଇମ୍, ଆଉ ଏଇ ଜାଗାଟା ଆମର ଫେଭରେଟ୍ ଜାଗା। ଆଚ୍ଛା ଭାଇ, କ'ଣ କାମ ଥିଲା କହୁନୁ? ଆରେ କାମଟା ହେଲା ଏଇଆ ଯେ ଗୋଟେ ଝିଅ ବାହାଘରର ଭିଡିଓ ସୁଟିଂ କଲ୍ ଆସିଛି, ଆଉ ତମେ ମାନେ କ୍ୟାମେରା ନେଇଯିବ କି? ହଁ ହଁ, ଯାଇଥିଲେ ତ ହୁଅନ୍ତା, ଖିଆ ପିଆ ସହିତ ବୁଲାବୁଲି ବି ହେଇଯାଆନ୍ତା। ହାରା ଆଉ ଫଟୋ ଉଠା ସହ ଏ ସୁନ୍ଦର ଦର୍ଶନ ବି ହେଇଯାଆନ୍ତା ମ। ବୋଲେ ଏସବୁ ପରେ ବି ଆଉ କିଛି ପଇସା ମିଳିଯିବ। ଭାଇ, ବାହାଘର କଲ୍ଟା କୋଉଠୁ ଆସିଛି କି? ଏଇ ଆମ ଜଳେଶ୍ୱର ପାଖ ଗାଁ ରାଇବଣିଆରୁ। ହଉ ତାହେଲେ ଆମେ ଯିବା ଆଉ। ଆଉ ଠିକ ଅଛି ତାହେଲେ, ଆଉ କାଲି ଜଲ୍ଦି ଜଲ୍ଦି ରେଡି ହେଇ ବାହାରି ପଡିବ। ମଉସା ନମସ୍କାର। ହଁ ହଁ, ନମସ୍କାର ନମସ୍କାର। ଆଉ ତମେ ମାନେ କିଏ ବାପା? ବୋଲେ ମଉସା, ଆମେ ପୁରା ଫଟୋ ଉଠା ବାଲା। କଣ ପତ୍ର ଉଠା ପିଲା? ହଉ ହଉ, ଖିଆ ପିଆ ଷ୍ଟାର୍ଟ ହଉ, ପରେ ପତ୍ର ଉଠେଇ ଦବ। ମଉସା, ଆମେ ପତ୍ର ଉଠେଇବା ପିଲା ନୁହେଁ, ଫଟୋ ଉଠେଇବା ପିଲା, ମାନେ କ୍ୟାମେରା, କ୍ୟାମେରା ବାଲା। ଓ କ୍ୟାମେରା ବାଲା, ଆଉ ସେଇ କଥା କହୁନ। ହଉ ହଉ, ଯାଅ ଯାଅ, ଫଟୋ ଉଠେଇବ ଯାଅ। ହାରା ଏ ବୁଢାର କାନ ସ୍କ୍ରୁ ଟିକେ ଢିଲା ଅଛି ମ। ହଉ ଚାଲ ଚାଲ, ଭିତରକୁ ଯିବା। ଜାଣିଛୁ ଦିଦି, ତୁ ନା ଆଜି ପୁରା ସ୍ୱର୍ଗର ପରି ଭଳି ଦିଶୁଛୁ। ହଁ, ତୁ ଠିକ କହିଛୁ। ଆଜି ୟାକୁ ୟା ବର ଦେଖିଲେ ଖୁସିରେ ପୁରା ପାଗଳ ହେଇଯିବ। ଯାଉନ, ତମେ ଦିଟା ମୋଠୁ ଅଧିକ ସୁନ୍ଦର ଦେଖାଯାଉଛ। ମତେ ତ ଲାଗୁଛି ମୋ ବର ମତେ ଛାଡି ତମ ଦିଟା ଭିତରୁ କାହାକୁ ନେଇ ଚାଲିଯିବ। ଆଲୋ ଆମେ ଯିବୁନି ମ, ତୁ ଜମା ଡରନି। ଆମେ ଜିଜୁ ପାଖରୁ ଆଜି ଖାଲି ଟଙ୍କା ଝଡେଇବୁ। ବୋଲେ ଦେଖ ବା, ଏ ସେ ଯୋଉ ହଳଦିଆ ବାଲିଟା, ଏ ସେଇଟା ମୋର ବା। ହାରା ସେ ଯୋଉ ପିଙ୍କ ବାଲିଟା ସେଇଟା ମୋର। ଆଉ ସେଇ ଯୋଉ ମଝିରେ ରେଡ୍ ବାଲିଟା, ସେଇଟା ତାହେଲେ ମୋର। ବୋଲେ ସେ କନ୍ୟା ବା, ଆଉ ତାକୁ ଛାଡ଼ିଦେ। ହଉ ହଉ, ଚାଲ ଚାଲ, ଷ୍ଟେଜରେ ସୁଟିଂ କରିବା। ମ୍ୟାମ୍, ମ୍ୟାମ୍, ଟିକେ ଏପଟକୁ ଆଣନ୍ତୁ। ହଁ, ଆଉ ଟିକେ ଏପଟେ। ଗୁଡ୍ ଗୁଡ୍, ଟିକେ ସ୍ମାଇଲ୍ ଦିଅନ୍ତୁ। ବାସ୍ ବାସ୍ ବାସ୍, ସେମିତି। ହ୍ୟାଲୋ, ମୋର ଆଉ ଦିଟା ଫଟୋ ନିଅ। ନା ନା, ଆଉ ଉଠେଇ ହେବନି। କନ୍ୟା ଠାରୁ ଅଧିକ ତ ତମର ଫଟୋ ଉଠେଇ ସାରିଲେଣି। ମଲା ମଲା, ଆଉ ଦିଟା ନେଇଗଲେ କଣ ତମର ମେମୋରି ଫୁଲ ହେଇଯିବ କି? ଭାଇ, ପ୍ଲିଜ ମନା କରନି। ଓହୋ, ମତେ କାହିଁକି ଭାଇ ଡାକୁଛ କହିଲ? ମୋ ନାଁ କଣ ଭାଇ କି? ମୋ ନାଁ ହଉଛି ଗାଲୁଆ। ହଉ ଗାଲୁଆ, ପ୍ଲିଜ ଆଉ ଦିଟା ଫଟୋ ମୋର ଉଠେଇ ଦିଅ। ହଉ, ଠିକ ଅଛି, ଜଲ୍ଦି ଜଲ୍ଦି ପୋଜ ଦିଅ। ଆରେ ପୁଅ, ଟିକେ ଶୁଣିଲୁ ଶୁଣିଲୁ, ମୋର ଦି ଚାରିଟା ଭଲ କି ଫଟୋ ଉଠେଇ ଦେଲୁ। ଠିକ ଅଛି ଆଣ୍ଟି, ଉଠେଇ ଦେଉଛି। ପୁଅ, ଆଉ ଦିଟା, ଆଉ ଦିଟା ଉଠେଇ ଦେ। ନାଇଁ ନାଇଁ ଆଣ୍ଟି, ସେତିକି ଥାଉ। ଆପଣ ଖାଇସାରନ୍ତୁ, ତାପରେ ବାକି ଫଟୋ ଉଠେଇଦେବି। ହ୍ୟାଲୋ। ବୋଲେ କିଏ? ମୁଁ? ନା ନା, ସିଏ। ବୋଲେ କିଏ, ଇଏ କି? ଆରେ ନା, ସିଏ ସିଏ। ବୋଲେ ଗାଲୁଆ, ତୋତେ କନ୍ୟା ଡାକୁଛନ୍ତି ବା। ଯା, କଣ କହୁଛନ୍ତି ଶୁଣିବୁ। ମ୍ୟାମ୍, କ'ଣ ହେଲା କୁହନ୍ତୁ, ଫଟୋ ଉଠେଇବେ କି? ହଁ, ଫଟୋ ତ ଉଠେଇବି, କିନ୍ତୁ ଏଇଠି ନୁହଁ। ଆସ ମୋ ସହିତ। ଭିତରକୁ ଆସ। କିନ୍ତୁ ମ୍ୟାମ୍, କବାଟ କ'ଣ ପାଇଁ ଲଗେଇଲେ? ଆରେ ଡରନି, କିଛି ହବନି, ତମେ ଆସ। ଓକେ, ଏବେ କୁହନ୍ତୁ ମ୍ୟାମ୍। ଆକ୍ଚୁଆଲି ମୁଁ କ'ଣ କହୁଥିଲି କି, ମୁଁ ତମକୁ ଭଲ ପାଏ। Really, I love you. ଇଏ କ'ଣ ମ୍ୟାମ୍, ଆପଣ ପାଗଳି ହେଇଗଲେଣି ନା କ'ଣ? ହଁ ହଁ, ମୁଁ ତୁମ ପ୍ରେମରେ ପାଗଳି ହେଇଯାଇଛି। I love you, darling. ଆପଣ ସତରେ ପାଗଳି ହେଇଗଲେଣି। ଆଜି ପରା ଆପଣଙ୍କ ବାହାଘର, ବର ମଧ୍ୟ ଅଧା ବାଟରେ ପହଞ୍ଚିଗଲାଣି। ଏ ବାହାଘର ମୋ ଇଚ୍ଛା ବିରୁଦ୍ଧରେ ହେଉଛି। ମୁଁ ବାହା ହେବିନି, ମୁଁ କେବଳ ତମକୁ ବାହା ହେବି। କିନ୍ତୁ ମୁଁ ତ ତମକୁ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖା। ତମକୁ ମୁଁ ପ୍ରଥମେ ଦେଖିଲା ପରେ ମୁଁ ତମର ଦିବାନୀ ହେଇଯାଇଛି। ପ୍ଲିଜ ମତେ ଏଠୁ ନେଇ ଚାଲ, ମୁଁ ତମକୁ ବାହା ହେବି। ନାଇଁ ନାଇଁ, ଏଇଟା ଅସମ୍ଭବ। ମୁଁ ତମକୁ ବାହା ହେଇପାରିବିନି। କାହିଁକି ବାହା ହେବନି? ମୁଁ କଣ ସୁନ୍ଦରୀ ନୁହଁ ନା ତମେ ବାହା ହେଇସାରିଛ? ବୋଲେ ନାଇଁ ବା, ଆମ ସାଙ୍ଗ ପୁରା ଫାଙ୍କା ଅଛି। ସିଏ ବାହା ହେଇନି, ସିଏ ପୁରା ସିଙ୍ଗିଲ ଅଛି। ଛୁଞ୍ଚି, କଙ୍କଡ଼ା, ଜାଣିଛ ଏ କ'ଣ କହୁଛନ୍ତି? ଆରେ ଆମେ ବାହାରେ ଥାଇ ସବୁ କଥା ଶୁଣିଛୁ ମ। ଆରେ କନ୍ୟା ତ ରାଜି, ତୁ କିରା ଡରୁଛୁ ମ? ହଁ, ସେଇ କଥା ତମ ସାଙ୍ଗକୁ ବୁଝାଅ। ଗାଲୁଆ, ଆଉ ବୋଇଲେ ଆଉ ଡେରି କରନି ବା, ଭାଉଜକୁ ନେଇ ଏଠି ପଳେଇ ଯାଅ। କିନ୍ତୁ କେମିତି? ମୁଁ ତ ବାଟ ଠିକରେ ଦେଖିନି। ଧନ, ତମେ ଜମା ଚିନ୍ତା କରନି, ମୁଁ ଜାଣିଛି କୋଉ ପଟେ ଯିବା। ତମେ ଚାଲ। ହାରା, ତମେ ଦି ଜଣ ଆଗରେ ଖସ, ଆମେ ଦି ଜଣ ମୌକା ଦେଖି ଖସିବୁ ମ। ବାପା ବାପା, ଦିଦି ଘରେ ନାହିଁ, କୁଆଡେ ପଳେଇଛି। କୁଆଡେ ଗଲା? କାହା ସାଙ୍ଗରେ ଗଲା? ଭାଇନା, ସେ ବାହାର ଲୋକ ତ କେହି ଆସିନି। ଲାଗୁଛି ଏଇ କ୍ୟାମେରା ବାଲାଙ୍କ ସହିତ ପଳେଇଲା। ଏମାନଙ୍କର ଦେଖାଇ ମିଳୁନି। ଆରେ ଆରେ, ତେମେ ଚାହିଁଛ କଣ? ଯାଅ ଖୋଜ, ସେମାନେ ବେଶୀ ଦୂର ଯାଇନଥିବେ, ଚାଲ ଖୋଜ। ହେଇ ଦେଖ ଦେଖ, ଏ ସେମାନେ ଯାଉଛନ୍ତି, ଧର ତାଙ୍କୁ। ଆରେ ଛୁଞ୍ଚି, କଙ୍କଡ଼ା, ଆରେ ଜଲ୍ଦି ଆସରେ। ବୋଲେ ତୁ ଭାଉଜଙ୍କୁ ନେଇକି ଯା ବା, ଆମ କଥା ଚିନ୍ତା କରନି, ତୁ ପଳେଇ ଯା ବା। ଆବେ ତମେ ମାନେ ସୁଟିଂ କରିବାକୁ ଆସିଥିଲ ନା ଝିଅ ଉଠେଇବାକୁ? ଆରେ ଭାଇମାନେ, ପିଟ ଏମାନଙ୍କୁ। ହରା ବୋଉଲ, କି ମାଡ଼ଲ! ହରା, ଜାଗା ଜାଗା ସବୁ ଫଟେଇ ଦେଇଛନ୍ତି ମ। ବୋଲେ ଗାଲୁଆ, ତୁ ଏଠି ଏକା, ଆଉ ଭାଉଜ କାହାନ୍ତି ବା? ଭାଉଜ ନୁହେଁ ବେ, ସେଇଟା ଡାହାଣୀଟା ଆମକୁ ଭକୁଆ ବନେଇଦେଲା। ହରା, କିରା କହୁଛୁ? ହରା, କିଛି ବୁଝି ହଉନି, ହରା ଖୋଲିକି କହ। ଆମେ ଦି ଜଣ ସେଇଠୁ ଖସି ଆସିଲୁ, ଆଉ ତାପରେ ଏଥର ଆମକୁ କେହି ଧରି ପାରିବେନି। ଏବେ ଆମେ କୁଆଡେ ଯିବା? ଗୋଟେ ମିନିଟ ରୁହ, କହୁଛି। ଏଇ ତ ମୋ ଧନ ଆସିଗଲେ। ଏବେ ତୁମେ ଚାଲିଯାଅ। ଚାଲିଯିବି କୁଆଡେ? ତମେ ପରା ମତେ ବାହା ହବ। ବାହା ହେବି ପୁଣି ତମକୁ? ନିଜ ମୁହଁ ଆଇନାରେ ଦେଖିଛ ନା ନାହିଁ? ତାହେଲେ ତମେ ମୋ ସହିତ ଆସୁଥିଲ କାହିଁକି? ଏଇଟା ଆମର ପ୍ଲାନ୍ ଥିଲା। ଆକ୍ଚୁଆଲି ମୁଁ ଆଉ ଶ୍ରୀତମ ପରସ୍ପରକୁ ଭଲ ପାଉ। ମୋ ବାପା ବାହାଘର ପାଇଁ ରାଜି ହେଲେନି। ବାହାଘର ଦିନ ୟାକୁ ଉଠେଇବୁ ବୋଲି ଆମର ପ୍ଲାନ୍ ଥିଲା, କିନ୍ତୁ ଫେଲ୍ ମାରିଲା। ଆଉ ଆଜି ତାଙ୍କର ଡେରି ହେବା ଦେଖି ମୁଁ ଫୋନ କଲି, ଆଉ ତାପରେ ହ୍ୟାଲୋ ଧନ, କୋଉଠି? ଆସୁନ କଣ ପାଇଁ? ଆଉ କେତେବେଳେ ନେବ? କଣ ମୋର ବାହାଘର ସରିଲେ? ଆରେ, ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆମ ପ୍ଲାନ୍ ଫେଲ୍ ହେଇଗଲା। ଏବେ ତାହେଲେ କଣ ହବ? ତମେ ଟେନସନ୍ ନିଅନି। ପାଖରେ କିଏ ଟୋକା ଅଛି କି ଦେଖ। ହଁ, କ୍ୟାମେରା ବାଲା ତିନି ଜଣ ଠିଆ ହେଇଛନ୍ତି। ଶୁଣ, ତାଙ୍କ ଭିତରୁ ଜଣକୁ ପଠାଅ। ମୁଁ ଯେମିତି କହୁଛି ସେମିତି କର। ଶୁଣ କ'ଣ କରିବ। ଆଉ ତାପରେ ତୁମକୁ ଭଲ ପାଇବାର ନାଟକ କରି ଚାଲି ଆସିଲି। Thank you ଭାଇ, ନା ନା, thank you ମୋ ଏକ୍ସ ଧନ। ବେବି, ଜଲ୍ଦି ଆସ, ଆମେ ଯିବା। ହଉ, ଯାଅ ଲୋ ଯାଅ, ତମକୁ ଧର୍ମ ସହିବନି। ଏବେ ବୁଝିଲ ତ, ମାରିଲେଲେ ମହାପାତ୍ରେ, ମୁଁ ଏଠି ଭକୁଆ ହେଇ ବସିଛି। ବୋଲି କଥାରେ ଅଛି, ନାରୀ ନୁହେଁ କାହାରି। ସେ ଝିଅ ପାଇଁ ଆମେ ଖାଲିଟାରେ ଢୋଲ ଭଳିଆ ମାଡ଼ ଖାଇଲୁ ବା। ଆରେ, ଆମେ ଫଟୋ ଉଠେଇବାକୁ ଆସିଥିଲୁ, ନାରୀ ମାୟରେ ପଡ଼ିଲୁ ଯେ ଲୋକେ ଆମର ପିଠି ଫଟେଇ ଦେଲେ ମ। ଯାହା ହବାର ତ ହେଲା, ଏଠୁ ଜଲ୍ଦି ପଳେଇ ଚାଲ, ନହେଲେ ସେମାନେ ପୁଣି ଥରେ ଆସିଲେ ପୁଣି ମାଡ଼ ପଡ଼ିବ।